বলি দিয়ে পারবি, কিন্তু সেদিন যেবে প্রভু আসবে মুই কাহাকে দোষ দেবি, কাহাকে দোষ দেবি? মোর প্রিয় ভাই বোন মানে যদি দেখিবে লুক তার 8 পর্ব 17 পদ, লুক 8 পর্ব 17 পদ। কারণ যাহা প্রকাশিত ন কারণ যাহা প্রকাশিত ন ହେବ এপরি গুপ্ত বিষয় এপরি গুপ্ত বিষয় କିଛି ନାହିଁ। ମନେ ରଖ, ଯାହା ପ୍ରକାଶିତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ। ହଁ, ଅବା ଯାହା ଜଣା ଯାଇ ପ୍ରକାଶ ନ ପାଇବ, ଅବା ଯାହା ଜଣା ଯାଇ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ। ମାନେ ଏମିତି ବିଷୟ କିଛି ନାହିଁ ଯାହା ଗୁପ୍ତ ରହିବ। ମନେ ରଖିତ ଝିଅ ମାନେ, ପାଠ ପଢିଛ, ଏଟା ବହି, ଏଟା ତମ ସ୍କୁଲ ବହି ନା ଯେ ବର୍ଷକୁ ବଦଲୁଥିବ। ସ୍କୁଲ ବହି ନାହିଁ। ମାନେ ଆମର ଦେଖ ସ୍କୁଲ ବହି ବର୍ଷକୁ ବଦଳବା କି ଦରକାର, କି ଦରକାର? ସେଟା ତ ସମାନ ବହି, ତାକୁ 5 ବର୍ଷ। ଆଗ ଆମେ କେମିତି ବହି ପଢୁଥିଲୁ? ଗୋଟେ ବହି 2-3 ବର୍ଷ ଥିବା, ଆର ବହିକୁ ସେ ଘେନି ପଢବା, ତାର ବହିକୁ ସେ ଘେନି ପଢବା, ପଢବାର କି ନାହିଁ? ପଢୁଥିଲୁ ଆମେ। ଏବେ କଣ ଆମର ଡାବୁରେ ବହି ଛାପୁଛନ୍ତି, ଯେମିତି ବହି ହେଲେ ତାଙ୍କୁ କି ଲୋଡ଼ା, ବୁଡୁ କି ବାସୁକି ଯୋଉଟା ହଉ। ପ୍ରିୟ ମାନେ ଓଡିଆ ବହି ଓଡିଆ ଲୋକ ଛାପଲେ ସିନା ହବ, ଗୁଜରାଟ ଛାପଲେ କି ସବୁ? ଗଣିତ ବହିରେ ଭୂଗୋଳ, ବିଜ୍ଞାନ ବହିରେ ସାହିତ୍ୟ, ଓଡିଆ ବହିରେ ଇଂଲିଶ, ତାପରେ ସରାସରିକୁ ନିମୁଡା ବୋଲି କରେ। ଛି ଏମାନଙ୍କୁ ଲାଜ ସରମ ଥିଲେ ନିଜେ ରିଜାଇନ୍ ଦେଇଥାନ୍ତେ, ସତ କି ନାହିଁ? ମୁଇଁ ପାରବି ନାହିଁ ଆଜ୍ଞା, ରିଜାଇନ୍ ଦଉଛି ବୋଲି ଥିଲେ ତ ରିଜାଇନ୍ ଦେବେ ମାନେ। ଇଜ୍ଜତ ମତ ନଇଲାଟା ମାନେ କଣ କରବା? ପ୍ରିୟ ଭାଇ ଭଉଣୀ ମାନେ, ଦୁଃଖ ଲାଗୁଛି। ଏମାନେ କେବଳ ସାହିତ୍ୟ ବହି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ନଷ୍ଟ କରିନାହାନ୍ତି, ଏମାନେ ଆମର ଭାଷା, ଆମର ସଂସ୍କୃତି, ଆମର ମର୍ଯ୍ୟାଦାକୁ ମଧ୍ୟ ଏମାନେ ବାହାରେ ପକାଇଛନ୍ତି, ଥୁକୁଛନ୍ତି ଦେଶ ବିଦେଶ ଲୋକ। ଏମିତି ଗୋଟେ ଶିକ୍ଷା ବ୍ୟବସ୍ଥା ଅଛି, ଭଲ ବହି ମିଶା ବାହାର କରିପାରୁନା। ଭାବି ଦେଖ କି ଅବସ୍ଥା। କାହାର କଥା କହିବୁ? ଆମର ଓଡିଶା ଯେ ବସିଛନ୍ତି କି ନାହିଁ, ସେ ଆଜ୍ଞା ସେ କଣ କରୁଛନ୍ତି? ଭାରତର ସ୍ୱାଧୀନତା ଦିବସ କେବେ? ନଭେମ୍ବର 24 ବୋଲୁଛନ୍ତି। ବୋଲେ ଭାବି ଦେଖ କେତେ ମୁଲାକାନ୍ଦା ଏଟା। ଆରେ ସେ ବାଇଡି କିସ୍ ବୋଲି କହୁଛି, ନାଇଁ ଦେଶ ସ୍ୱାଧୀନ ହେଲା 2014ରେ ବୋଲୁଛି। ସେ ମାନେ ଏମାନେ ମାନସିକ ଭାବରେ ଅଛନ୍ତି ସେମିତି ନା କେମିତି ଜଣା ପଡୁନି। ସେ ଗୋଟେ ମୁଖ୍ୟମନ୍ତ୍ରୀ, ସବୁ ମୁଖ୍ୟମନ୍ତ୍ରୀ ଏକା। ଆମର ମୁଖ୍ୟମନ୍ତ୍ରୀ କଣ ବୋଲି କହୁଛନ୍ତି? ନଭେମ୍ବର 24 ସ୍ୱାଧୀନତା ଦିବସ। ସେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କଣ ବୋଲି କହୁଛନ୍ତି? स्वामी विवेकानंद ने कहा था तुम मुझे खून दो मैं तुम्हें आजादी। सेटा गोटे महाज्ञानी बाहरला। एबे गोटे नुआ मुख्यमंत्री से कौन कौन खाइले चलबो मात्र 14 वर्ष पर खाओ बोल। अभी देखो तबे तो माँ तो बोलो माँ तुमर माँ गाई तुमर माँ ठीक अच्छे तुम माँ बोली जानलु 14 वर्ष पर माँ के खाइले हेबो। से आर गोटे तार महाज्ञानी बाहरी आसाम रे से किस कहूँ नाई घरे खाइले चलबो। अरे के डाडे बेकले बेके से हारले बोलबो घरे तो खाइबो घरे खाइले चलबो। से दिल्ली रे अछि हमर रेखा नानी से किस बोली कहूँ नाई नाई पानी काहे के मिलू नहीं बोले गरम बेसी अच्छी से नला रे पानी आइला ले बाटे सुखी जाउची। माने भाभी तो रकम रकम रो लोक मन के काटू कम नहीं कौन बोली कहउतिले हमर यशस्वी प्रधानमंत्री कहिसंती ओडिसा को भारत रे नंबर 1 जिला करिवे बोली। इस करबे ओडिसा पुनी भारत रो नंबर 1 जिला हेबो। माने ए माने कोटी थिले बोतर कीड़ा परा सब भारी छ देटा माने साथी कि नहीं बोतर कीड़ा पराटा माने कोटी कोटी थिले त ज्ञानी माने जाना मिसा पडु नहीं बुझी हो नहीं। से भाई भौणी माने लाज मौ थिले से विभाग छाड़ी देई तांते मोर दे हेबो नै आज्ञा बोली तांते कुटकुटा हुडा सुनछन हेले मिसा छाती टेकी बुक टेकी बुलुछंती सत नहीं। आगर लोक मान कोन भद्र थिले सभ्य थिले शिक्षित थिले दायित्व ज्ञान मध्य थिला भूल हेले संग संग रिजाइन मध्य दउथिले। तो एमती देश रे हमें वास करूछु से भूल करी कर टेम्पररी होउछंती जंती आमे भूल करी कोन कहबे ए काई कोलु के करू नांती ए तार बाइक रे काई के बसी की गलु मुई गली तू न जा
ମାନେ ଭୁଲ କାମ କରି କରି ମଧ୍ୟ ଆମେ ଫୁଟାଣି ମାରୁଛୁ। ଦେଖାଯାଉଛି ହେ ଯୁବା ଲୋକ, ତୁମର ଯୌବନ ଅବସ୍ଥାରେ ତୁମେ କଣ କର? ଆନନ୍ଦ କର। ଯୋଉଟା କଲେ ଆନନ୍ଦ ମିଳୁଛି କର। ଯୌବନ କାଳ ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ। ତୁମେ ମନର ଗତିରେ ଚକ୍ଷୁର ଦର୍ଶନ ଚାଲ, ମାତ୍ର ପରମେଶ୍ୱର ଏସବୁ ବିଷୟ ଧରି ତୁମକୁ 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 ବିଚାରରେ ଆଣିବେ। ତୁମକୁ ଆମେ କଣ କହୁଛୁ? ମୋ ଟୋକି ସେଦିନ ନଥିଲା ଆଜ୍ଞା, ତା ସାଙ୍ଗେ ମିଶି ସେମିତି ହେଲା। ମୋର ବାବୁ ନାଇକି ପୁଡ଼ିଆ ନା ଖାଏ, ହେ ଦେ ତା ସାଙ୍ଗେ ମିଶି ପୁଡ଼ିଆ ଖାଏ। ପ୍ରାର୍ଥନା କାହିଁକି ଆସିଲେ ନାହିଁ? ହେ ଦେ ସେ ଡାକି ନେଲା ସେ କୁକୁଡ଼ା ଖାଲି। କଣ ପାଇଁ ପ୍ରାର୍ଥନା ଆଇଲ ନାହିଁ ମା? ସେ ଆଡକୁ ନା କିଛି ଗୋଟେ ବାହାନା ବତେଇ ଦେବେ। କେତେ ଦିନ ବାହାନା ବନେଇବା? ପ୍ରଭୁ ତ ସବୁ ଜାଣିଛନ୍ତି, ଜାଣିନାହାନ୍ତି କି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଛୁ ମୋଠୁ ଜ୍ଞାନୀ କିଏ ନାହିଁ। ବାଇବେଲ କହୁଛି ଯେ ଚକ୍ଷୁ ଗଢିଲେ ସେ କି ଦେଖିବେ ନାହିଁ, ଯେ କର୍ଣ୍ଣ ରୋପଣ କଲେ ସେ କି ଶୁଣିବେ ନାହିଁ। ତ ତୁମେ ଭାବ ନାହିଁ ଯେ ପ୍ରଭୁ ଦେଖୁନାହାନ୍ତି ବୋଲି। ପ୍ରଭୁ ସବୁ ଦେଖୁଛନ୍ତି, ଆରେ ସୁଯୋଗ ଦେଇଛନ୍ତି। ନହେଲେ ହେଠି ଆମର ଏଠୁ ଜୟପୁର କେତେ କିଲୋମିଟର ଆଜ୍ଞା? ଏଠୁ 15 ହେଲା, 15 କିଲୋମିଟର। ଏଠୁ ଜୟପୁର କେତେ? 15। 53 ବର୍ଷ ପରେ ପ୍ରଥମ ଥର ଆସୁଛି ଗାଁକୁ। ଭାବି ଦେଖ କଣ ମାନେ ଏ ରାସ୍ତାରେ ଆମେ ସବୁବେଳେ ଯିବା ଆସିବା। ଇତି ଲୋକ ମୁଇଁ 53 ବର୍ଷ ପରେ 15 କିଲୋମିଟର ଆସିଛି ବୋଲେ ଭାବି ଦେଖ। ପ୍ରଭୁ କାହିଁକି ପଠାଇଲେ? ଯାଇ ଛନେ କହିଥା, ବିଚାର ଦିନରେ ମୋକେ ସୁବିଧା ହେବ। କହିବେ ନାହିଁ ଯେ ମୁଇଁ ଶୁଣି ନାହିଁ ପ୍ରଭୁ, ମୁଇଁ ଜାଣି ନାହିଁ, ମତେ କେ କହି ନାହାନ୍ତି। ସେଟା ପାଇଁ ପ୍ରଭୁ ପାଠାଇଲେ, ଯା ଏମାନଙ୍କୁ ବାତାଇ କହ। ବୁଝିଲା ପରା? କହ। ବୁଝିଲେ ତ ବୁଝିଲେବେ, ନହେଲେ ମୁଇଁ ବୁଝାଇବି ବୋଲଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ସବୁ ଦେଖୁଛନ୍ତି, ବିଚାର ଆଣିବେ, ଛାଡିବେ ନାହିଁ କାହାକୁ। ଏତିକି ଜାଣିଥିବାର ଅଛି। ବାକି ଜାଣିଲେ ଜାଣ, ନ ଜାଣିଲେ ନାହିଁ। ଝିଅ ମାନେ ବିରିୟାନୀ ବନାଇ ଜାଣିଛ? ନାଇଁ। ଖାଇବାକୁ ଜାଣିଛ କି ନାହିଁ? ହଁ, ସେଟା ଯଥେଷ୍ଟ। ତମେ ବିରିୟାନୀ ବନାଇବାକୁ ଜାଣିବା ଦରକାର ନାହିଁ, ଖାଇବାକୁ ଜାଣିଥିଲେ ହେଲା। ମୁଇଁ ତ କାର ଚଲାଇ ଜାଣି ନାହିଁ, ବସବାକୁ ଜାଣିଛି। କଣ ବସବାକୁ ଜାଣିଛି, ସେତିକି ଯଥେଷ୍ଟ କି ନାହିଁ? ବାସ୍ ମୋର କହିବାଟା କଣ, ଯୋଉଟା ଜାଣିବା କଥା ସେଟା ଜାଣ, ଜାଣିବା କଥା ନାହିଁ ଜାଣିବା ଦରକାର ନାହିଁ। କଣ ଜାଣିବାର ଅଛି? ମୁଁ ଯାହା କରୁଛି ଏ ସବୁକୁ ଧରି ପ୍ରଭୁ ବିଚାରରେ ଆଣିବେ। ଏତିକି ଜାଣିଥାଅ, ଏତିକି ଜାଣିଥାଅ। ଆଜି ବଳକାଟା ଦରକାର ନାହିଁ। ଆମେ କଣ ଭାବୁଛୁ? କୋଉଠି ଦେଖିଲେ, କେ ଦେଖିଲେ? ପ୍ରଭୁ ତ ସ୍ୱର୍ଗରେ ଅଛନ୍ତି। ଅଛନ୍ତି କି ନାହିଁ? ଅଛନ୍ତି। ଯୀଶୁ ପ୍ରଭୁ କୋଉଠି ଅଛନ୍ତି? ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ପବିତ୍ର ଆତ୍ମା କୋଉଠି ଅଛନ୍ତି କାହାକୁ ଜଣା ନାହିଁ। ରବିବାର ଦିନ ମୁଇଁ ଡାକିଲେ ଆସୁଛନ୍ତି, ସରିଗଲା ପରେ ପଳାଉଛନ୍ତି। ତାପରେ ମୋର ବାଟେ ମୁଇଁ ବୁଲୁଛି। ସେମିତି କି ଜିରିମିୟ 23 ପର୍ବ ତାର 23-24 ପଦ। ଜିରିମିୟ 23 ତାର 23-24। ହଁ, ସଦାପ୍ରଭୁ କହନ୍ତି, କେ କହନ୍ତି? ସଦାପ୍ରଭୁ। ସଦାପ୍ରଭୁ, ସଦାପ୍ରଭୁ। କି ପ୍ରଭୁ? ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ଆମ୍ଭେ ପରମେଶ୍ୱର କି ଅଟୁ ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ଓ ନୋହୁଁ। ଦୂରରେ ପରମେଶ୍ୱର ନହୁଁ। ସଦାପ୍ରଭୁ କହନ୍ତି, ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବା, ଏପରି ଗୁପ୍ତ ସ୍ଥାନରେ କି ହଁ କେହି ଆପଣାକୁ ଲୁଚାଇ ହଁ, ପାରେ, ପ୍ରଭୁ କହୁଛନ୍ତି ଏମିତି କୁ ଜାଗା ଅଛି କି ଯଦି ତମେ ଲୁଚି କରି ପାପ କରବ ଆରେ କିଏ ଦେଖିବେ ନାହିଁ। ହେଁ, ବୋଲେ ଲିଖିରାମ ସବୁ କେତେବେଳେ ଗଲେ ମାନେ ଗଦା ବସ୍ତିରେ ଏଇଠି ସେ ବାବୁ ଯିବା ଦେଖିଲା ବେଳକୁ ଏ ବାବୁ ତୁ ଯିବୁ ନା? ଦେଖ ନା କି ନା କି ନା ବାପା? ନିରଞ୍ଜନ, ନିଖିଲ, ଓକେ ଠିକ ଅଛି। ବଢିଆ ନା, ବଢିଆ ନା, ବଢିଆ ନା ହେଲା। ମୁଁ ଆପଣ ମାନେ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କଣ କହୁଛନ୍ତି? ଏମିତି କୁ ଜାଗା ଅଛି କି ତମେ ଲୁଚି କରି ପାପ କରବ ଆରେ ମୁଁ ଦେଖିପାରିବି ନାହିଁ। ତାପରେ କଣ ଲେଖା ହେଇଛି? ସଦାପ୍ରଭୁ କହନ୍ତି, ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ
ବ୍ୟାପି ନଥାଉ हाँ, मु तो स्वर्ग मर्त सबुटी अच्छी हाँ, से तो सर्वव्यापी परमेश्वर सर्वदर्शी परमेश्वर सर्वज्ञ परमेश्वर तो तांकर पाखरे कौन लुचाई पारबु आमे हाँ कौन लुचाई पारबु तेणु युवा मान को कहवा चाहे प्रभु तुमको विचार करबा पूर्व सीधा प्रभु पाखे जीव भूल कर माँ को जाए कहले माँ टिके कम मिलबो सत कि नहीं माँ जब जानबो आज माँ माने टिके अलगा माँ माने से समय माँ मन केमती थिबा जानले बोले खाली एने तन देखबे चाटू अच्छी कि बेलना पीड़ा अच्छी कि ठुटी झाड़ू अच्छी किछि न मिलला बोले पेड़ा तरी करी माड सेटा पे मन घरनी हिचंती आमर माँ मने न मरी पाइली आछि प्रार्थना करी मुई पिला पाइछि पो हेउ नथिला प्रार्थना करी करी पाइली पिला को खीर मिसा मुई देई पारी नहीं बापड़ा सेंती बढ़ला सेटा पे एबे मद पिउछि माँ खीर दे पारला नहीं एबे पिला के मद दउछि पिउ के कहबो नहीं देखो एबा लाडरा हाँ। ए पुड़िया खाओ मन को देखबो पार्टी मिसा मेला करी पारना देखि छ कि पुड़िया खाओ मन को माने थमना मेलाई पर भात को केंती करबे आ टिके करी कुर्ची थाउछंती पानी पी पी भात खाउछंती हेले भी छाड़ुछंती कि नाही कौन कहउछंती माने हेटी पुड़िया दुईटा हे गला बोले मते आरी भात शाक दरकार नाही सेते माँ मन कौन करबे पुड़िया खाउ मन को आसंता काली जदि पुड़िया छाड़बो नाही थाली रे दुईटा पुड़िया फापड़ी देबो गोटे गिलास पानी देबो ए दे चाबी चाबी खा टोटराय आलो दले पानी पीबीस बोली देई थाओ आमर माँ माने सेंती करबे कि एते बढ़िया माँ माने पेंट काचला बेल जदि मुना रे जदि पुड़िया गोटे मिलला बेटी कर देबे हेटी मो पासी जाइछिलो लापा मुंदा ए तमे बोली देलो मो तमे बोली देलो पापा हेले फिकी देता बे ये देखो अरे जेमती स्त्री को सेंती स्वामी बाबा पिला मत पियाले बोले बाबू सोईदे जा सोईदे से पिला बुट सांग सोईथिबो से माँ बुट के बेटुथिबो ए कोमल गुड़ाई ढुल दीथिबो बाती गले के रापी फिगुची माँ काई के माँ हिची बोले बाती रापी फिगु बापा की नहीं कौन करबा मोर प्रिय भाई भौणी माने प्रभु आमान को सुजोग देइछथि से विचार करिबा पूर्व सुजोग देइछथि कोन जीवन को टिके देखबा आमे जौवन काल जहा करिछु से देखुचंती आ तार विचार करबे से कहउछथि आमे कोन स्वर्ग मर्त्य व्यापी न तो तने प्रत्येक को कहबा पई चाहूची टिके जीवन को भल कर देखो प्रभु तुमको विचार करबा पूर्व तमे आका धारी जाओ अरे प्रभु को कहेटी प्रभु न करबा बुरबुटी मन करिछि दया करी क्षमा कर झियो माने सब नंबर डिलीट करबो जा जा संकाता होछ कि नहीं एतो कर करी काकू काता हेबी नाम से भयंकर करना आर करना के हाँ के बोले किसटा की सेटा कुंदन कि कानू कि कुना हाँ? किसी जाना नहीं हाँ? डी लिखी दी थी डी बोले के की डी जियो के जियो हाँ एफ जियो जीएफ जियो भाभी देखो खूब चालाक ज्योति मन केटा मने ए मने कुओटा खाइले से आकी मार बाबा रोटा उठी खाई ना तो केती एते बुद्धि आसुचे मन को प्रिय भाई बोली माने मन की दांतु आमे जहा भूल काम करिछु दिने आमे आका भोगबु भिन लोग भोगबे ने पुओ माने पाठ न पड़ी जो नाट कलु कि नहीं एबे मतिरे आलजिचु एनर नहीं कि तेनर नहीं सत कि नहीं एबाडे नहीं कि एबाडे गाँ जाइतो पिला कहूछि आज्ञा मु एमबीबीएस करिछि आज्ञा बोलछि एमबीबीएस किस्टा माँ बापार बेकार संतान से कहूछि कोन आज्ञा मु एमबीबीएस करी गाँ रे बसिछि आज्ञा बोलला हैं एमबीबीएस पेंदी टेम्पर टेम्पर होछि एमबीबीएस कोठी पढ़लो बोलली मैं नाय आज्ञा एमबीबीएस बोले बापा मारो बेकार संतान किसी काम को नहीं घरे बस किसी तो करी पारबो कि नहीं से बुढ़ा बापा हाट को जाई करी जाउथिबो तबे बैग तो धरी पारबो सत कि नहीं
ଗାଡ଼ିରେ ବସାଇକି ଯାଇ ମାରିବ। ଝିଅମାନେ ମା ଘରର କାମ କରୁଥିବ, ତମେ ଟିକେ ସାହାଯ୍ୟ କରିପାରିବ କି ନାହିଁ? କରିହେବ, ମାତ୍ର କରିବାକୁ ରେଡି ନାହିଁ। ଏ ମା ଆଜି ମୁଣ୍ଡ ଧୋଇବି ଗୋ, ଏ ମା ପାଣି ଆଣି ଦେଇଥିବ, ହଁ ମୁଣ୍ଡ ଧୋଇବି, ଜେମା ମନି ମୁଣ୍ଡ ଧୋଇସି ବୋଲି ପାଣି ଆଣି ଦେଇଥିବ। ଏ ମା ହେଟି ସବୁଦିନ ମୁଁ ସେ ପଖାଳ ଭାତ ଖାଇବି ନା, ଦେଖ ଆଜି ମତେ ଟିକେ ରୋଟି କରିଦେ ଆଉ ଟିକେ ତେଲ ପକେଇକି କରିଦେବୁ। ସେ ପିଲା କହିବ ଏ ମା ମୁଇଁ ସେମିଆ ଖାଇବି, ସେ କହିବ ମୁଇଁ ମ୍ୟାଗି ଖାଇବି, ସେ କହିବ ସବୁ ରାନ୍ଧି ଦେଇ ବସିଥିବାର ଅଛି। କମ୍ ଜନ୍ତୁ ମାନେ ଆମର ଘରେ ଅଛନ୍ତି। ଏ ଝିଅ ମାନେ ପଚାର, ଝିଅ ଭାତ ରାନ୍ଧି ଜାଣିଛୁ? ନାଇଁ। ଡାଲି କରି ଜାଣିଛୁ? ଭାଜା ସେଟା ମାନେ ଜାଣି ନାହିଁ। ଚିକେନ ସାଙ୍ଗ ଜାଣି ନାହିଁ। କଣ ଜାଣିছিল? ମ୍ୟାଗି। କାଇଟା ମ୍ୟାଗି করব, এটা ଗୋଟେ ଖାଦ୍ୟ? ମ୍ୟାଗି ଗୋଟେ ଖାଦ୍ୟ କି? ମାନେ ଯାର ମୁଣ୍ଡେ ଢକ୍କନ ଖାଲି ଥିବ ସେ ଏକା ଆମର ଖାଇବ। পেট পুরব কি সে ম্যাগি? এ ম্যাগি তুমি খাওছ, কালি বিবাহ করছে ম্যাগি রান্ধব। সকালে ম্যাগি, এলো তোর বুয়ারি কাটা রান্ধলা মাগি, আর 12টা বেলে হয় সেটা মিশা মাগি একা রাতিকে কাটি খাই, সেটা মিশা মাগি একা খাইবি বলে কবে লাস্টକୁ এ মাগি খাইব টকি কোনটি রান্ধলিস তুই বলো। কাম দাম কিছু নাই, ঘরে ବି শিখবে না এমন কাম বতাও করবে কি নাই। ଏବେ ଗୋଟେ ବାପା ତାର 2ଟା ପୁଅକୁ କହିଲେ, 2ଟା ପୁଅ ଭେଣ୍ଡିଆ ପିଲା, এই কাম দাম কেবে করব? হ্যাঁ কাম দাম কেবে করো? কন্যা তো ধরি ভারি আইল 2 লোক, তমকে পশবি তোমার স্ত্রী মানকু পশবি রে, তুমি কেবে কাম করব? সে কি পিলা মান কিস করছে, তুই কাইকি বঞ্চিছু? তুই বঞ্চিথিবা যে আমি কাম করবু না, তুই যেবে মরবু তেবে আমি ভাবি। দেখো সে বাবা আসি করে আখি পানি পানি হচ্ছে, কହୁছে আজ্ঞା কଣ ବୋଲି କହିବି ଆଜ୍ଞା, ମତେ ଏବେ ଦେହ ଖରାପ ଅଛି, ହେଲେ ବି ସେମିତି କାମ କରିବାକୁ ବାଧ୍ୟ। ମାନେ ଭାବି ଦେଖ ଆମର ପିଲାମାନଙ୍କର ଅବସ୍ଥା। ଆଜି ଟିକେ ବସବା, ଝିଅ ମାନେ ସମସ୍ତେ ଆଜିଠୁ ଗୋଟେ ନୂଆ ଆରମ୍ଭ କରିହବ, ଆଜି ଜୀବନକୁ ସଜାଡି ହବ। ଆଜି ଯଦି ପ୍ରଭୁଙ୍କଟା ସମର୍ପିତ ହେଇଗଲ ପୁଅ ଝିଅ ମାନେ, କାଲିଠୁ ନୂଆ ଆରମ୍ଭ ହେଇଯିବ। ମୁଁ ସବୁବେଳେ କୁହେ ଫେଲିୟର ଇଜ ନଟ୍ ଫାଇନାଲ, ଫେଲିୟର ଇଜ ନଟ୍ ফাইনাল। বিফলতা শেষ নয়, হারিয়েছু, ফেল হেলু, ফেল দুনিয়া ভাসিগলা। হ্যাঁ 4 ক্লাস ফেল প্রধানমন্ত্রী হই পারুছি, তুমি তো অতি কম 10th ফেল হইছ, +2 ফেল হইছ, কে বিএ অদা সরিছ, কোন মোর প্রিয় ভাই ভଉଣୀ মানে আমার সে আজ্ঞাকু ত্রিরঙ্গা লেখ বলে তিরঙ্গা বলে লিখছে। কাইটা তিরঙ্গা, এ ভাই ভাই কো স্কুল মাস্টার ଥିଲେ ହେଲେ কে জানে। নভেম্বর 24 যদি মাস্টার কହୁଛି, নভেম্বর 24 বলে তার পিলা কেতে জ্ঞান নথিব ভাবি দেখবে, কো স্কুলর মাস্টার হেলে সেটা। প্রিয় ভাই ভଉଣୀ মানে অজ্ঞানতার দেশরে আমি বাস করুছু। তোমার জীবନରେ ফেল হইছ, কিছু টেনশন হুও নাই, পরীক্ষার তো ফেল হইছ, হ্যাঁ জীবନରେ তো ফেল হইন। ঝিও মানে পরীক্ষার ফেল হলে মা মনে কো এ দেলো এ দে, পাঠ পড়ি নাই মুই তো ফেল হই নাই। হ্যাঁ কাম করতে যতনা নাই, সে ধান্দা নাই, পাঠ পড়লু নাই, পড়লা বেলে কଣ কলু, মোবাইল ধরি করে খেললু, মেসেজ আকা টুক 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 করে খেললু কি নাই। এবে কଣ কହୁଛନ୍ତି পরীক্ষা হলে যাই করি, প্রভু হাত ধরি মতে লেখি দিও রাজা, আকা হাত দুকাত মেসেজ পটাই পটাই করি। আଜି বাক্য শুଣିଲା ବେଳେ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଟିକେ ତମର ଜୀବନକୁ ଦେଖ, କାରଣ ଆମେ ଯାହା କରିଛୁ ଏସବୁ ବିଷୟ ଧରି ପ୍ରଭୁ କଣ କରିବେ, ଆମକୁ ବିଚାରରେ ଆଣିବେ। ପଡୋଶୀ ଆଗକୁ ପଢିକି ଯାଅ, କଣ ଲେଖା ହେଇଛି? ତୁମକୁ ବିଚାରରେ ଆଣିବେ, ଆଣିବେ, ଏହା ତୁମେ ଜ୍ଞାତ ହୁଅ। ଏହା ତୁମେ ଜାଣ, ବାକି ଜାଣିଲେ ଜାଣ, ନ ଜାଣିଲେ ନାହିଁ, ଏଟା ତୁମେ ଜାଣିଥାଅ। ଆପଣ ଯାହା କରିଛନ୍ତି ମନେ ରଖିଥାନ୍ତୁ ପୁଅ ଝିଅ ମାନେ, ପ୍ରଭୁ ସେଇଟାକୁ ଧରି ବିଚାରରେ ଆଣିବେ, ଏଟା ତୁମେ ଜାଣିଥାଅ। ତାପରେ ଏହେତୁ ହଁ ଆପଣ ହୃଦୟର ବିରକ୍ତି ଦୂର କର, ବିରକ୍ତି ଦୂର କର, ଓ ଆପଣ ଶରୀରରୁ ଦୁଃଖ ଦୂର କର, ଦୁଃଖ ଦୂର କର, କାରଣ ଯୌବନ ହଁ ଓ ଜୀବନର ଉତ୍ତମ ମାଂସ ଓସାର। ହଁ ଜୀବନ ଆଉ ଯୌବନର ଉତ୍ତମାଂଶ ଓସାର, ଓସାର। ଏ ଜୀବନ ଆଉ ଯୌବନର ଉତ୍ତମ ଅଂଶ କଣ? ଓସାର। ଏତିକି ଜାଣିଲେ ଆମେ ଓସାର ଦୁନିଆରେ ଅଛୁ, ଏଠି ସବୁ ଓସାର, ଖାଲି ପ୍ରଭୁଙ୍କୁ ଜାଣବାଟା ସାର।
ଅସାର ଏଇଟା। ପାଠ ପଢିଲେ କଣ ହବ? ଡକ୍ଟର ହେବ, ଇଞ୍ଜିନିୟର ହେବ, କଲେକ୍ଟର ହେବ, ଏସପି ହେବ, ପ୍ରଧାନମନ୍ତ୍ରୀ ହେବ। ଏବେ ତ ଆମର ପିଲାମାନଙ୍କୁ ଆରି ନୂଆ ନୂଆ ନାଁ ଦଉଛନ୍ତି, ସତ କି ନାହିଁ? ଏବେ ମଝିରେ ଆମର ପିଲାମାନଙ୍କୁ କଣ ବୋଲି କହିଥିଲେ? ପିଲାଙ୍କୁ କଣ ବୋଲି କହିଲେ? କକରୋଚ। ଯୁବା ପିଲାମାନେ କଣ? କକରୋଚ। କକରୋଚ ବୋଲି କଣ ଆମର ଓଡ଼ିଆରେ କଣ ବୋଲିବେ? ଅସରପା ନାହିଁ, ଝୁଡା। ହଁ, ଝୁଡା। ଆମର ପିଲାମାନେ କଣ? ଆମର ପିଲାମାନେ ପୁଣି ଝୁଡା। କିଏ କହିଲା ବଡ ଝୁଡା? ଯଦି ପିଲାମାନେ ଝୁଡା ତାହେଲେ ବୁଆ ବଡ ଝୁଡା ହେଇଥିବ। ଭାବି ଦେଖନ୍ତୁ, ଆମର ପିଲାମାନେ ବସିକରି କହୁଛନ୍ତି ଏ ଶିକ୍ଷା ମନ୍ତ୍ରୀ ଅଯୋଗ୍ୟଟା। 14-15ଟା ପିଲା ମରିଗଲେ, 80-90ଟା ପେପର ଲିକ୍ ହେଲାଣି। ଆଜ୍ଞା ଦୟାକରି ତୁମେ ଛାଡ଼, ଭିଡ଼ ଲୋକେଇଲେ ଆସନ୍ତୁ ବୋଲି ସେ ପିଲାମାନଙ୍କୁ ଲାଠି ମାଡ଼, ପାଣି ଛିଟୁଛନ୍ତି, ତାଙ୍କୁ ହିନସ୍ତା କରୁଛନ୍ତି, ତାଙ୍କୁ ଗାଳି କରୁଛନ୍ତି। ପିଲାମାନେ ଚାକିରି ତ ଟିକେ ମାଗୁଛନ୍ତି, ଆମକୁ ଟିକେ ଭଲ କରି ପରୀକ୍ଷା କର। ବର୍ଷ ବର୍ଷ ପଢୁଛନ୍ତି, ଆମେ ସିନା ନିଟ୍ ପରୀକ୍ଷା ଦଉନୁ, ସତ କି ନାହିଁ? କିଏ ଦେଇଥିଲ କି ନାଇଁ? ହଁ, ଦେବ ନାଇଁ। ଦେଖ ଭାଇ ଭଉଣୀ ମାନେ, ଡକ୍ଟର ହେବା ପାଇଁ କଣ ହେବା ପାଇଁ ପଡିବ? ବେଶୀ ପରିଶ୍ରମ କରବାର ଅଛି, ସତ କି ନାହିଁ? ଡକ୍ଟର ହେବା ପାଇଁ ବେଶୀ ପରିଶ୍ରମ କରବ ସେ ଡାକ୍ତର ହେବ। ଯେ ପରିଶ୍ରମ କରବ ନାହିଁ ମୁଲକେ ସେ କଣ ହବ? ପେସେଣ୍ଟ ହେବ। ଯଦି ସବୁ ଡକ୍ଟର ହେଲେ ପେସେଣ୍ଟ କେ ହେବ? ଆମେ ପାଠ ସାଠ ବେଶୀ ପଢୁନୁ, ଆମେ ପେସେଣ୍ଟ ମାନେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଜମା ବ୍ୟସ୍ତ ହବ ନାହିଁ। ଜୀବନର ବିଫଳତା ଶେଷ ନୁହେଁ, ଆପଣ ଉଠିକରି ଯାଇପାରିବେ। ସାନ ବେଳେ ଆମେ କେମିତି ଦେଖ, ଉଠୁଥିଲୁ ପଢୁଥିଲୁ, ପଢୁଥିଲୁ ଉଠୁଥିଲୁ। ଏବେ ପଢୁଛୁ କି ନାଇଁ? ଖ୍ରୀଷ୍ଟିଆନ ଜୀବନରେ ମଧ୍ୟ ଉତ୍ଥାନ ପତନ ଲାଗି ରହିବ। ଏବେ ଆମେ ଆଗକୁ କଣ କରିବାର ଅଛି? ପ୍ରଭୁରେ ଆଗକୁ ଆଗକୁ ବଢିବାର ଅଛି। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତଙ୍କୁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି। କଣ କହୁଛନ୍ତି? ତୁମେ ଯାହା କରୁଛ ମନେ ରଖିଥାଅ, ଦିନେ ପ୍ରଭୁ ବିଚାର କରିବେ। ବିଚାର କରିବେ, ଆମର କର୍ମ ଅନୁସାରେ ବିଚାର କରିବେ। ଆମେ ଯାହା କରୁଛୁ ବିଚାର କରିବେ। ଆପଣ ଯଦି ଦେଖିବେ ପ୍ରକାଶିତ ବାକ୍ୟ 22 ପର୍ବ ତାର 15 ପଦ ପଢନ୍ତୁ। ପ୍ରକାଶିତ ବାକ୍ୟ 22 ପର୍ବ 12 ପଦ ପଢି ଦିଅନ୍ତୁ। ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ। ଦେଖ ଆମେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ। କଣ ଦେବା ପାଇଁ? ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ। ମାନେ ଆପଣ ଯାହା ଯାହା କରିଛନ୍ତି ସେ କର୍ମ ଅନୁସାରେ ଫଳ ଦେବେ। ସେ ଭଲ କର୍ମ କରିଛୁ, ଭଲ ଫଳ। ଖରାପ କର୍ମ କରିଛୁ, ଖରାପ ଫଳ। କର୍ମ ଅନୁସାରେ ଫଳ ଦେବାକୁ। ହଁ, ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ହଁ, ପ୍ରଭୁ କହୁଛନ୍ତି ପୁରସ୍କାର କାହା ସାଙ୍ଗେ ଅଛି? ମୁଇଁ ପୁରସ୍କାର ନେଇ ଆସୁଛି। ଯଦି ମୁଁ ଭଲ କାମ କରିଛି ମୋର ପୁରସ୍କାର ପ୍ରଭୁ ମତେ ଦେବେ। ଯଦି ମୁଁ ଭୁଲ କାମ କରିଛି ମୋର ଦଣ୍ଡ ମତେ ଦେବେ। ମୋର ପାଇଁ ଭିନ୍ନ ଲୋକ ଦଣ୍ଡିତ ହେବ ନାହିଁ। ତେଣୁ ଯୁବା ମାନେ ଯାହା ବି କରୁଛନ୍ତି ଭାବି ଚିନ୍ତି କରନ୍ତୁ। ଆମେ ଭାବୁଛୁ କଣ? କିଏ ତ ଜାଣି ନାହାନ୍ତି, କିଏ ତ ଦେଖି ନାହାନ୍ତି, କାହାକୁ ଜଣା? ଜଣକୁ ଜଣା। ସେ ସବୁ ଜାଣୁଛନ୍ତି, ସେ ସବୁ ଦେଖୁଛନ୍ତି, ଆଉ ସୁଯୋଗ ଦେଇଛନ୍ତି। ଏବେ କହୁଛନ୍ତି ବାବୁରେ ଏବେ ହେଲେ ସୁଧୁରି ଯା। ଏବେ ହେଲେ ମୁଁ କହୁଥିଲି ମଦ ଅମୃତ କି ନ ଖାଇଲେ ମରିଯିବୁ କି? ପୁଡ଼ିଆ ନ ଖାଇଲେ ମରିଯିବୁ, ତାକୁ କାତା ନହେଲେ ମରିଯିବୁ କି? ମୁଇଁ ମରଲେ ମରବି, ତାକୁ ଆକା ଯିବି। ଏବେ ଯେ କୁଟକୁଟା ମାଡ଼ ଖାଉଛି, କୁଟକୁଟା ମାଡ଼। ସେ ବି କଣ କହିଥିଲା? ଏଲୋ ଏ ଦେ ଶୁଣେ, ତତେ ଗ୍ୟାରେଣ୍ଟି ଦଉଛି ତତେ କେବେ ହାତ ବି ଲଗାଇବି ନାହିଁ। ଏବେ କୁଟକୁଟା ମାଡ଼। ତମେ କହିଥିଲ ପରା ମ ହାତ ଲଗାଇବି ନାହିଁ, ତତେ ହାତ ଲଗାଉଛି କିଲୋ? ଗୋଡେଶ ନା ଲଗାଉଛି? ବୁଟ ବୁଟ ମାଡ଼, କୁଟକୁଟା ମାଡ଼ ଖାଇ ମୁଁ କେ ଦେଖିବେ ଅନେକ ଲୋକ ତାଙ୍କର ମନର କଥା କହିପାରୁନାହାନ୍ତି, ଯୋଉ ରକମର ହେଉଛନ୍ତି। ଆଗେ କେମିତି ହଉଥିଲେ? ବିବାହ ହେବା ପୂର୍ବରୁ ବାଇକରେ ଗଲା ଆଜାଡି ହିଁ ବସୁଥିଲେ। ଏବେ ପତ୍ର ରାଟ କେତେ ଓଲା ହେଇଥାଉଛନ୍ତି। ନାଇଁ କି? ବିବାହ ହେବା ପୂର୍ବରୁ ପତ୍ର ରାଟ ଧରିବା କଥା, ବିବାହ ହେଲା ପରେ ତାକୁ ଧରି ବସିବା କଥା। ବିବାହ ହେବା ପୂର୍ବରୁ ତାকে ଧରି ବସିଲେ, ଏବେ ବିବାହ ହେଲା ପଛେ କଣ କରୁଛନ୍ତି? ପତ୍ର ରାଟ କେତେ ଚମ ଚମତେ ଧରି। ଏଟା ହଉଛି ବାପା ମାର କଥା ନ ମାନବାର ଆଶୀର୍ବାଦ।
କଥା ମାନେ ମାରିବାଟା ବେଳ ଥାଉ ତ ପ୍ରଭୁ ଆଜି ଆମମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ଆମର ଜୀବନକୁ ଦେଖିବା ପାଇଁ, ସମୀକ୍ଷା କରିବା ପାଇଁ, ଚିନ୍ତା କରିବା ପାଇଁ ମୁଁ କେମିତି ଜୀବନ କାଟୁଛି। ମୋ ବିଷୟରେ ଜାଣନ୍ତୁ କି ପ୍ରଭୁ ତ ଜାଣିଛନ୍ତି, ପ୍ରଭୁ ଜାଣିଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ ଦିନ ଆସିବ ସେ ହିସାବ କରିବେ। ଏବେ ଆମେ କଣ କହୁଛୁ, ମୁଇଁ କାହାକୁ ହିସାବ ଦେବାର ନାହିଁ, ମତେ ହିସାବ ମାଗବ ନାହିଁ। ମୁଇଁ ସତ ନା? ଏ ଝିଅ କୁଆଡେ ଯାଇଥିଲୁ? ମୋର ଇଚ୍ଛା। ବାବୁ କେତେବେଳେ ଆଇବୁ? ମୋର ଇଚ୍ଛା। କାହିଁକି ଶୋଇନୁ? ତୁଇ ସରେ ବାବୁ କହିଲି ପରା ସ ବୋଲି ବାରମ୍ବାର ବିଚାର କରନା। ଏ ଟୋକି ମାନେ କଣ କରୁଛନ୍ତି, ଏ ଖରା ଦିନେ ମିଶା କମ୍ବଲ ଗୁଡା ହେଇକରି ଭିତରେ ଖାତା, ଖରା ଦିନେ ଫୁଣ୍ଡା ନେବାଟା କଷ୍ଟ, ଏ ମାନେ କମଲ ଢାପି ହେଇକରି ଭିତରେ ଟୁଚ୍ ଟୁଚ୍ ସବୁ ସାଇଲେଣ୍ଟ କରିଦେଇଛନ୍ତି, ଜଣା ବି ପଡୁନି। ନହେଲେ ଆଗ ଟୁଚ୍ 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 ନାଇଁ ସବୁ ସାଇଲେଣ୍ଟ, କାନରେ ଗେଞ୍ଜି ଦେଇଛନ୍ତି। ହୁଁ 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 ମାନେ ଭାବ କେତେ ଚତୁର ମନେଟା ମାନେ। ବାପା ମା କୁ ଯୋଉ ଲୋକ ଭକୁଆ ବନାଇବ ସେ କେବେ ମିଶା ଭଲ ପଡିଲାଟା ଭଲ ପଡିନା ଆଜି ଯାଏ। ସେ ମୁଁ କହିବା ପାଇଁ ଚାହେଁ, ଆଜି ଯେତେ ଲୋକ ବସିଛ ସମସ୍ତଙ୍କୁ କହୁଛି ଟିକେ ପ୍ରଭୁ ପାଖରେ ଯିବ, କହିବ ପ୍ରଭୁ ଜାଣି ନ ଜାଣି ମୁଁ ଯାହା କରିଦେଲି ପ୍ରଭୁ କରିଦେଲି, ଆରି କରିବି ନାହିଁ। ମନେ ରଖିଥା, ଏଟା ଦିଶୁଛି ଶାନଟା, ଏଟା ଦିଶୁଛି ଶାନଟା, ଏଟା ସବୁ ଜୀବନକୁ ବୁଡାଇଛି। ଏଟା আমার সময়কে খাଉଛି, ডাবুকে খাଉଛି, আমার ভবিষ্যৎকে মিশা। ମୁଁ ସବୁବେଳେ କୁହେ ଏ କାଲିଆ ମୁଆ ଟିଭି ଅଛି କି ନାହିଁ? ନାଇଁ ବୋଲି ପ୍ରାର୍ଥନା କରିଦେବି। ଦେଖ କେନବ ଏ କାଲିଆ ମୁଆ ଟିଭି এটা শয়তানର জ্যেষ্ঠ পুত্র, শয়তানର বড় পুত্র না কি না? কালিয়া মুয়া টিভি, খালি টিভি নাই, কালিয়া মুয়া টিভি। আর এ বুটি খাঙ্গার কালিয়া মুয়া এটা তার নাতি। এটা কে? এটা শয়তানর নাতি। এ যেবেটু আমার ঘরে আইলা, আমার ঘর আর ঘর পরা প্রার্থনা জীবন নষ্ট, সাক্ষ্য নষ্ট, চরিত্র নষ্ট, সবু দুশুচি সানটা সত্যি নাই। অনেক স্বপ্ন নষ্ট হয়ে গেলানি। 24 ঘন্টা মোবাইল ধরি বসলে কোন হব? পড়ব কেতেবেলে কেতেবেলে? ଏବେ ଗୋଟେ ଗାଁ ଯାଇଥିଲି, ଗୋଟେ ମା ଆସି କଣ କହୁଛି ମତେ, ବାବୁ ମୁଁ ଶୁଣି ପାରୁନାହିଁ ବାବୁ, ଏ କାନରେ କିଛି ମିଶା ଶୁଣି ପାରୁନାହିଁ, ଏ କାନେ ଟିକେ ଟିକେ ଶୁଣି ପାରୁଛି, ଏ କାନେ ଶୁଣି ପାରୁନାହିଁ। ମୁଁ କହିଲି ମା ଏ କାନରେ ତୁମେ ମୋବାଇଲରେ କଥା ହଉଛ କି? ଏ କାନେ ହଁ ବାବୁ ପ୍ରଭୁ ଜଣାଇଲେ କି ବୋଲା। ନାଇଁ ମା ପ୍ରଭୁ ଜଣାଇ ନାହାନ୍ତି, ମୁଇଁ ଆକା ଜାଣାଉଛି। ହେଲେ ପ୍ରାର୍ଥନା କର। ନାଇଁ ମା ଏବେ କଣ କରବ, ଏ କାନେ କଥା ହେବ, দুইটা কান ভৈরি হেলা পচে আসবো, একাতরে প্রার্থনা করদেবি বলি যাও। কারণ এ কানে প্রার্থনা করবি, এ কান ভাল হব। তারপরে এ কানে কোনা প্রার্থনা তেল পকাই হব নাই। দেখো যদি কানে কোনা প্রার্থনা তেল পকাই হব, সে কান গলা নাড়িয়া তেল মুন্ডে লাগা হেবা পাই, কানে ঢালি হেবা পাই নাই। ভাই কর প্রভু আমাকে অনুগ্রহ করুন। তা কইলি যা মা যা, দুইটা কান দেবে শুভ নাই, তুই আসে মুই প্রার্থনা করে দেব। ভালো রাত্রি যাক দেখবে টিভি পাকে আ ফাড়ি দিয়েছি, টকি মানে মোবাইল, টকি মানে টিভি আ ফাড়ি দিয়েছেন। এবে দেখো কেদিন গলে করোনা টিকাটা নেইছু, কেতে লোক ফাপড়ি হেলে আমি বলকা ডালছিছু, আমি বি মরবু কি নাই? মরবু। কেমতি মরবে কেটা মা মনে দেখবে আকি বাটারি করে মরবে। কাই হেলালো তো সাতরি আকি দুইটা মেলি করে মরিছি। এ দেল টিভি দেখলা বলে জীবন গলা তার বলবো দিব জীব। আর কেতে লোক কোন প্রভু ছাড়িছন্তি, বিচার করবা পূর্বରୁ অনুগ্রহ ଦେଇଛନ୍ତି, কালে বদলবে পরা বলি করি, কালে সুধরবে পরা বলি। ভাবন্তু নাই প্রভু ছাড়বা লোক নাই, কাহাକୁ ছাড়বে? সে কাহাକୁ ছাড়বে নাই, সে ছাড়বা প্রভু নাই। সে বিচার করবা পূর্বରୁ ଟିକେ ଦାସକୁ ପଠାଇବେ ଯେ ବୁଝା ବୋଲି করে। ନିନିବିକୁ ନଷ୍ଟ କରିବା ପୂର୍ବରୁ ପ୍ରଭୁ ତାଙ୍କ ଦାସକୁ ପଠାଇବେ, ଦାସକୁ ପଠାଇବେ। ପ୍ରଭୁ ଏମିତି ଦଣ୍ଡ ଦେବେ ନାହିଁ, ନହେଲେ ମୁଇଁ ଆସିବାର କି ଦରକାର? କହିଲି ପରା ଏ ଗାଁ କେବେ ଆସି ମିଶା ନାହିଁ।
ए बाटे जीवा आसा प्रभु पठाले जा कही था विचार दिन मते सुविधा हेबो बोली प्रभु पठाई जदि बुझल ना बोले बलका कथा तमे बुझब बे आज मके प्रभु विचार करबे नहीं हाँ एबे गोड़ धुआई दीच गला हाथ धोई बाहरी जीवी है क्षीर रे गोड़ धुआई देव तुमे टिके फुटाई करी हॉर्लिक्स पकाई देतो हेले तुम धर्मे पीतु हेले भौणी माने कौन आमे तो प्रभु को दास मने दास बोले चाकर मने सर्वेंट मने आमके क्षीरे गोड़ धुआई देव एटा के सिखाला तुमके टा मने हाँ ने के सिखाला आज्ञा मना बोले क्षीर को राति रे टिके दही हेले बनाई थांतो तुम धर्मे खाइतु हेले न से क्षीर को रोकी करी संध्यारे फुटाई हेले देतो तुमे जाइकर कोई तो नहीं से गाँ जाइलु बेतनिया रे और गिलास लाग गरम गरम क्षीर देले बोली बुके से आइलु सीधा गोड़ धुआई देके खाइबाटा गोड़ धोबे गोड़ देबा पानी अछि कि नहीं पानी अछि नेक्स्ट टाइम से भूल करबो नहीं एत रही गला समस्त को हैला जे आइडिया दैछन ताको धन्यवाद मात्र से आइडिया अर्थ देबो नहीं प्रभु को दास मान को प्रभु को दास बोली भाबो मु डेरी रे काई आसली जानछंती काई के डेरी आसली एमाने स्वागत न करंतु बोली डेरी आसली नले कौन करबे सेठ बाजा बाजाई करी मयूरी फुकी करी तोर रो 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 टो रो रो करी बाजा बजाई आनबे आमे के हबे दास बोले दास सबकर दास माने भितरे आइलु खुशी रे तमे कोन पाचिया पाकाई दियो चिनी गला के नहीं ए देलो एटा टिके खाली कहूची एटा एते दाम दे आन बोली के कहला एटा नेबियारी खाली मु कहूची धन्यवाद आपण माने स्वागत करितबारु धन्यवाद करूची किंतु द्वितीय थर आपण माने करतु एटा नहीं आवश्यक नहीं कहीं के कहूची एटा सुंदर विषय सभायुक्त विषय किंतु प्रभु को दास मान को दास पर ही व्यवहार करबा मोर प्रिय भाई भनी मान मु कहीं के कहूची थैंक यू ब्रदर बढ़िया टानी थिबार पुनी थर धन्यवाद खाली मु कहूची मते देलो धन्यवाद मोर पचार का दियो नहीं हला सो प्रभु आमान को अनुग्रह करंतु आमर प्रत्येक कार्य को प्रभु विचार रे आनिबे आमे जहां करूछु प्रत्येक विषय को त आमाने कोन हेबा जत्नवान हेबा दरकार अछि आगो को जत्नवान हेबा दरकार कारण मु जहां करूछि प्रभु ताकू देखुछंती निरीक्षण करूछंती आमे के तो भाबुछु सबु देखबाई की प्रभु सबु ना देखो कुकुटा टिके देखले देखुछबे एंती कला बेले काले मते देखि देबे नाही सबु बेले तुमे प्रभु को आखि आगे राखो गीत संहिता 139 से कौन लिखा अछि गीत संहिता 139 तार 1 2 3 गुडा पढंतु तुम्हे माने सदा प्रभुंकर प्रशंसा करो हे सदा प्रभु की प्रभु हाँ हे सदा प्रभु तुम्हें मोहर अनुसंधान करियछ मोर परिचय देख आमर परिचय कोटी आमर परिचय बेथनिया रे अधिक हेले से पाकर गाँ रे पेराहांडी ए बोरीगुमा जयपुर कोटपाड़ अधिक हेले कोरापुट सुनाबेड़ा जान जानबे और ताकू के जानबे कि मुके चिन्हबे कि आमर लोक जदि जाई विशाखापट्टनम मद पीले के जानबे कि आमर झियो माने बाइक रे बसी करी से कुआ छेड अछि से कुपली बाटे जीबे कु पार्क रे जीबे कु जंगल बाटे जीबे कु के चिन्हबे कि काटकी बोली नहीं किंतु सेठी के मोर परिचय नहीं छथि सदा एटा मन रखि था मु कोठी थिले भी प्रभु को एटा निरंजन एटा बासंती एटा संगीता एटा हेमंत एटा जयंत एटा सुकांत हाथी नहीं से कौन करिवे देखबे एटा तो से तुमे मोर अनुसंधान करिछो मते के खोजबे नहीं किंतु प्रभु को राखी खोजुथिबो तुमे मते अनुसंधान करिछो मोर परिचय नहीं अछो हां तुमे मोर बसिबारो ओ उठिबारो हां मोर बसबाटा कुटी बसुची केते बेले उठुची तुमे मोर बसिबारो उठिबारो जानुअछो तुमे दूररु मोहर संकल्प बुझुअछो मुई जुटा भाबुचंती सेटा से बुझुचंती हां मु जुटा भाबुची सेटा से के बुझुचंती प्रभु बुझुचंती
ମୋର ଭାବବାଟା ପ୍ରଭୁ ବୁଝୁଛନ୍ତି। ତାପରେ ତୁମ୍ଭେ ମୋହର ଗମନ ତୁମେ ମୋର ଗମନ ଓ ଶୟନ ଓ ଶୟନ ଅନୁସନ୍ଧାନ କରୁଅଛ, ହଁ ଆଉ ଆଉ ମୋହର ସକଳ ଗତି ମୋର ସକଳ ଜାଣୁଅଛ। ଗତି ଜାଣୁଅଛ। ଜାଣୁଅଛ। ମୋର ବସବାଟା, ମୋର ଉଠବାଟା, ମୋର ଭାବବାଟା, ମୋର କରବାଟା ପ୍ରଭୁ ଯଦି ସବୁ ସେଥିପାଇଁ ଲେଖା ହଉଛି, ହେ ଯୁବା ଲୋକ ତମେ ଯୋଉଟା କରିବ କର। ଯୁବା ନାହିଁ, ବୁଢା ଲୋକମାନେ ମିଶା। ବୁଢା ଲୋକମାନେ ଯଦି ଆମର ଲୋକମାନେ ମା ମାନେ ଗୁଡାକୁ ତ ଘୋଷୁନ ନେଇକି ଗୁଡାକୁ ନାଇଁ ପରା। ଭେରି ଗୁଡ। ଯଦି କେ ଭୁଲୁକତେ କି ଉଲୁସତେ ଗୁଡାକୁ ଘଷବା ଲୋକ ଥିବ, ଏବେ ଡାବାକୁ ଚପି କରି ଫିକି ଦିଅ ବାସ୍। ନାଇଁ ବାବୁ ଅଲ ପାଛେ ଘଷି ଦେବି ତା ବୋଲି କୁହନି। ଯଦି ଭୁଲରେ ମିଶା ଭାଙ୍ଗ ଭୁଙ୍ଗା ଖାଉଛ, ଭାଙ୍ଗ ପୁଡିଆ ଖଇନି ଛାଡବ। କାହିଁକି ଥମନାର ଯଦି ଖେପି ଥିବ, ପ୍ରଭୁଙ୍କର ଆଗମନ ହେଇଯିବ, ପାଟି ଧୋଇବାକୁ ଟାଇମ ମିଳିବ ନାହିଁ। ଚକ୍ଷୁର ପଲକରେ ଏକା ହେଇଯିବ। ଯଦି କୋଉ ଜାଗାରେ ଅନ୍ୟ ସ୍ତ୍ରୀ ସହିତ କଥା ହଉଥିବ, ପୁରୁଷ ସହିତ ଝିଅ ମାନେ କଥା ହଉଥିବ, ହ୍ୟାଲୋ ପ୍ରଭୁ ଭାରି ହେଲେ କେମିତି କରିବ? କେମିତି କରିବ? ସିରିଏଲ ପାଖାଇ ଦେଖୁଥିବ, ସର୍ବା ଯାଇ ବସିଥିବ କି? ଆମର ମା ମାନେ ସିରିଏଲ ଦେଖିଲା ବେଳକୁ ସେ ସାମ୍ନାରେ କେ ଠିଆ ହୁଅନ୍ତୁ କି ନା, ଏମିତି ହୁଡବେ ଘୁଚ ବିଚାର ବୋଲେ ବିଚାର କେମିତି କଲାନି ସତ କି ନା? ଟେଷ୍ଟ କରି ଦେଖୁଥିବ, ଡୋକରି ବନ୍ଦ ଦେଖୁଥିବେ କି ନାଇଁ? ହେଲୋ ବାଡି କୁଚ କି ସେଲା ହେଲେ ବୋଲା ଭଳିଆ ସକାଳେ ପରୀକ୍ଷା ଲାଗବା ଆସିବାର ବୋଲା ଭଳିଆ ପୁରା ଝାଡା ପରିଶ୍ରା ଲାଗଲେ ବି ଯିବେ ନା, ତ ବସିଥିବେ। ଯଦି ସିରିଏଲ ଦେଖିଲା ବେଳକୁ ପାନି ପବନ ହେଲା ବୋଲେ ପ୍ରାର୍ଥନା କରୁ, ପ୍ରଭୁ हे सर्वशक्तिमान प्रभु, ए सीरियल सर्वाजय राज्य राजा करे ना जाओ प्रभु, दया करो। ए देलो प्रार्थना करी करी बसी थिली, कारेंट पालाइबो बोली होइना निमिषा प्रार्थना करलो, दुई जण एक मन ही प्रार्थना कलार प्रभु कोन करछथि? कोन करबारी तोरे गोटे मधु आसी मते पचाछि, आज्ञा पीवाटा पाप कि आज्ञा बोला? मैं कहली पाप किछि नहीं, किछि पाप नहीं, पीवाटा पाप नहीं, खाली प्रार्थना करी पीले हैला। कौन करबो? प्रार्थना करबो, प्रभु देइछ राजा मद किणवा पई पैसा देलो, शुचि करो, पवित्र करो, निर्मल करो। हाँ पी दियो। नहीं आज्ञा प्रार्थना करी पी हेबो नहीं, पी हेबो नहीं। मु तो कहूछि झगड़ा हेले प्रार्थना करो, प्रार्थना करी झगड़ा हुओ, कहबो आस ए सासु मा आस आस प्रार्थना कहे, प्रभु आम शाशु बो हुड़ा हुड़ेबा जाऊँ राजा आत्मा पूर्ण ए प्रार्थना करो, किए मना करुच्ची? आमटा मैंने झगड़ा होतिबे, गला सुखी गले से प्रार्थना पानी ढुकी कर आसते प्रार्थना पानी कौन करबा प्रिय भाई भनी मान? कौन मु कहबा पई चाहे, हमर सब विषय प्रभु देखुछंती, से जानिछंती, से सुजोग देइछंती। आजी बदलबो परा, एबे बदलबो परा, सेतै प्रभु मते पटेछन जा बुझाई कर आस बोली बोले आउरी नाही। मोर प्रिय भाई बणी माने प्रभु आमान को अनुग्रह करंतु, वाक्य सुनला बेलकू से मोर सबु जानिछंती। सेतै कोन लेखा जाउछि? उपदेश को 12 पर्व तार एक पद, आउ तुम्भे यौवन काल रे हाँ आपना सृष्टिकर्ता को स्मरण करो। बस कौन करो? स्मरण करो। हाँ जेहेतु दुस्समय आसुअछि, जो सब वर्ष रे तुम्भे कहिबो, हाँ ए सब रे मोहर किछि सुख नाही, किछि सुख नाही। आगो को कहबो तुमे एबे सुख लागुछि, केड़े सुख मो मन रे बोली टीवी देखुछ, कथा होछ, एबे सुख कि नाही? ए जियो काई कि कथा होछ पिला संगे, एबे कथा न होइले तोर पूरा डोकरी बेले कथा हेबि किलो, कथा हेउछ बोली कहूछि। ए बाबू कोन पे पिउछु? बेसी पिउ नाही गो, टिके टिके पिउछि, मते जणा। से आमर बाबू बेसी पुड़िया खाइबनी, दुईटा खा, सकाल गोटे संजे गोटे। मोर झियो सब बेले कथा हेबो नाही, केते केते बेला का कथा हेबो। तार भलो सांग माने अछंती, झियो माने गाँ रे 5टा सांग नाही, तुमको चर्च रे 5टा सांग नाही, फेसबुक रे केटा सांग अछंती पु माने? फेसबुक फ्रेंड केते? फ्रेंड रो स्पेलिंग कोन? FRIEND बोले किसटा? हाँ END बोले समाप्त नहीं, खत्म। समाप्त नहीं, कौन? खत्म, खल्लास, फिनिश। कौन?
ସେଇଟା ମନେ ରଖିଥାନ୍ତୁ। END ମୋର ବି କେତେ ସାଙ୍ଗ ଥିଲେ। ହଁ କେନାଲେ ପହଁରିବାକୁ ଗଲି, ଆମ୍ ଚୋରବାକୁ ଗଲି, ସେ ସାଙ୍ଗମାନେ କେନେ ଗଲେ ପଢିଲା ବେଲେ ରଙ୍ଗ ହେଇ ବୁଲ। ଏବେ ସେ ସାଙ୍ଗ ମାନେ ଧରା ଦଉ ନାହାନ୍ତି। ପ୍ରତ୍ୟେକ କହିବା ସାଙ୍ଗ ମାନେ ପରେ ଦୋଷବେ ନାହିଁ। ପଢିଲା ବେଳକୁ ମୋର ସାଙ୍ଗ ମୋର ଫ୍ରେଣ୍ଡ ଆମେ ଫ୍ରେଣ୍ଡସିପ ବ୍ୟାଣ୍ଡ ବାନ୍ଧିଛୁ। ଏଇଟା ବ୍ୟାଣ୍ଡ, ସେ ବ୍ୟାଣ୍ଡ ତମକୁ ବ୍ୟାଣ୍ଡ ନ କଲେ ତମେ ଜାଣ କଣ ବ୍ୟାଣ୍ଡ। ସମସ୍ତ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର, କାରଣ ସମୟ ଆସୁଛି ତୁମେ କହିବ ସବୁରେ କିଛି ସୁଖ ନାହିଁ। ଉପଦେଶକୁ ଦେଖିବେ କେତେ ଉପଦେଶ ଦେଲେ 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 ଲାଷ୍ଟକୁ ସେ କଣ କହୁଛନ୍ତି ଆପଣ ଦେଖିବେ 12 ପର୍ବ ତାର 13-14 ପଢି ପ୍ରାର୍ଥନା କରିବା। ସାର କଥା ଏହି ସାର କଥା, ସେ ବେଶୀ ଅସାର କଥା କହିଲେ କହିଲେ ଏବେ କଣ କହୁଛନ୍ତି, ସାର କଥା ଏହି ସବୁ ଶୁଣା ଯାଇଅଛି, ସବୁ ଶୁଣା ଯାଇଅଛି, ପରମେଶ୍ୱରଙ୍କୁ ଭୟ କର। କାହାକୁ ଭୟ କର? ହଁ, ଯଦି ପରମେଶ୍ୱରଙ୍କର ଭୟ ଅଛି, ଶୁଣ ଯୁବା ଯୁବତୀ ମାନେ ବାପା ମା ଶୁଣନ୍ତୁ, ଯଦି ପରମେଶ୍ୱରଙ୍କର ଭୟ ଅଛି ଆପଣ ଯୋଉଠି ବି ଥାନ୍ତୁ ଭଲରେ ଥିବେ। ବାପା ମାକୁ ଡରଲେ କଣ ହବ, ବାପା ମା ସାମ୍ନାରେ ଏକା ଭଲ ଥିବୁ, ସତ ନା ନାଇଁ? ପାଳକକୁ ଡରଲେ କଣ କରିବୁ, ପାଳକ ସାମ୍ନାରେ ଏକା ଭଲ ଥିବୁ। ପାଳକ ଏଇ ପାଷ୍ଟର ଆଜ୍ଞା ଆସୁଛନ୍ତି, ବାପା ମା ଏଲୋ ମା ଆସୁଛି ଦେଖ, ବାବା ଆଇଲେ ବାବା ଆଇଲେ ଦେଖ ବାବା ଆଇଲେ। ମାନେ ଯଦି ବାପା ମାକୁ ଡରବୁ ବାପା ମା ସାମ୍ନାରେ ଭଲ ଥିବୁ, କିନ୍ତୁ ପ୍ରଭୁଙ୍କୁ ଯଦି ଭୟ କଲେ ଆମେ କୋଉଠି ଥିଲେ ମିଶା ଭଲରେ ଏକା, କାରଣ ପ୍ରଭୁ ଭୟ, ପ୍ରଭୁ ଭୟ, ପ୍ରଭୁ ଭୟ ବୋଲେ ଥୋତର ବାଟା କି ପ୍ରଭୁ ଭୟ ବୋଲେ ମତେ ବେଶୀ ଡର ହେବା ମକେ ପ୍ରଭୁ ବୋଲେ लो ଏମିତି ଡର ଯେ ବାବା ବାବା ବାବା, ସେ ପ୍ରଭୁ ଭୟ କହିବେ କି ନାଇଁ? ଆପଣ ଦେଖିବେ ହିତୋପଦେଶ 8 ପର୍ବ ତାର 11 ପଦଟି ପଢନ୍ତୁ, 13 ପଢି ଦିଅନ୍ତୁ। ସଦାପ୍ରଭୁଙ୍କ ବିଷୟକ ଭୟ, ସଦାପ୍ରଭୁଙ୍କ ବିଷୟକ ଭୟ, ମନ୍ଦତା ପ୍ରତି ଘୃଣା। କାର ପ୍ରତି ଘୃଣା? ପ୍ରଭୁ ଭୟ ବୋଲେ ମନ୍ଦତାକୁ ଘୃଣା, ଆରେ କିଛି ନାହିଁ। ପ୍ରଭୁ ଭୟ କାର ଜୀବନରେ ଅଛି? ଯଦି କାର ଜୀବନରେ ପ୍ରଭୁ ଭୟ ଅଛି ମାନେ ସେ ମନ୍ଦତାକୁ ଘୃଣା କରିବ। ଯଦି ମୋର ଜୀବନରେ ପ୍ରଭୁ ଭୟ ଅଛି ମନ୍ଦତାକୁ ଘୃଣା କରିବି, ତମ ଜୀବନରେ ପ୍ରଭୁ ଭୟ ଅଛି ମନ୍ଦତାକୁ ଘୃଣା କରିବ। ଯଦି ମନ୍ଦ ବିଷୟ କରୁଛୁ ପ୍ରଭୁ ଭୟ ନାହିଁ, ଏତିକି ଆଜ୍ଞା। ଯଦି ପ୍ରଭୁ ଭୟ ଅଛି ତ ଜ୍ଞାନର ଆରମ୍ଭ ସେଟା, হ্যাঁ ସଦାପ୍ରଭୁ ବିଷୟକ ଭୟ ଆରମ୍ଭ ସେଟା। ଯଦି ପ୍ରଭୁ ଭୟ ନାହିଁ ସେ ଜ୍ଞାନ କିଛି କାମକୁ ଦେବ, ଆମକୁ ବୁড়ାଇ କରି ଛାଡିବ, ସେଟା ବର୍ବାଦ କରି ଛାଡିବ। ଜଗତର ଜ୍ଞାନ ଆମକୁ ବିନଷ୍ଟ କରି ଛାଡିବ। ପ୍ରଭୁ ଭୟ ଜୀବନଟା ଆମକୁ ଆଶୀର୍ବାଦ ଆଡକୁ କଢେଇ ନେବ। ସମସ୍ତଙ୍କୁ କହିବା ପାଇଁ ଚାହେଁ ଆଜି ବାକ୍ୟ ଶୁଣିଲା ବେଳେ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ, ପ୍ରଭୁ ଭୟ ଅଛି କି? କଣ ଲେଖା ଅଛି? ସାର କଥା ପ୍ରଭୁଙ୍କୁ ଭୟ କର, ପ୍ରଭୁଙ୍କୁ ଭୟ କର। ଶେଷ ପଦ ପଢନ୍ତୁ, ତାହାଙ୍କର ଆଜ୍ଞା ସବୁ ପାଳନ ପାଳନ କର, କାରଣ କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ହଁ ଯେହେତୁ ପରମେଶ୍ୱର ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ ପ୍ରତ୍ୟେକ କର୍ମ ପୁଣି ଭଲ କି ମନ୍ଦ, ପୁଣି ଭଲ କି ମନ୍ଦ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ହଁ ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ପ୍ରତ୍ୟେକ ଗୁପ୍ତ ବିଷୟ ଯାହା ଯାହା ଗୁପ୍ତ ଅଛି ଦିନେ ପ୍ରକାଶ ପାଇବ। ତ ଆଜି ସମସ୍ତଙ୍କୁ କହିବା ପାଇଁ ଚାହେଁ, ପୁଅ ଝିଅ ମାନେ ବାପା ମାକୁ କହିବା ଦରକାର ନାହିଁ। କହିଲେ ବୋଲେ କୁଟକୁଟା ମାରବେ, ଥୁଲ ତୁମର ପେଟେ କାହିଁକି ଜନ୍ମ ହେଲୁ କହିଲେ। ଯଦି ଝିଅ ମାନେ ତମ ସମସ୍ୟା ବାପା ମା କହିଲେ ଦୁଃଖ ହେଇଯିବ। ସାଙ୍ଗ ଝିଅ ମାନଙ୍କୁ କହିବ ନାହିଁ, ସେ କଣ କରିବ କେବେ ହେଲେ ବାହାର କରିବ ସେ ଷ୍ଟୋରି। ପୁଅ ମାନେ କାହାକୁ କହିବା ଦରକାର ନାହିଁ, ପ୍ରଭୁଙ୍କ ପାଖକୁ ଯିବ ଆଉ କହିବ ପ୍ରଭୁ ଏଇ ପାପ ମୁଁ କରିଛି, ଏଇ ଭୁଲ କରିଛି, ପ୍ରଭୁ ମୁଁ କରିବା କଥା ନାହିଁ କରିଦେଇଛି, ପ୍ରଭୁ ମତେ କ୍ଷମା କର। କାରଣ ଆପଣ ଯାହା କରିଛନ୍ତି ଏସବୁ ବିଷୟକୁ ଧରି ପ୍ରଭୁ ଆପଣଙ୍କୁ ବିଚାରରେ ଆଣିବେ। ଛାଡିବା ଲୋକ ନାହିଁ। ଯୀଶୁ କାହିଁକି ଆସିଛନ୍ତି? ବିଚାର କରିବା ପାଇଁ ଆସିଛନ୍ତି। ଏବେ ଯୀଶୁ ଆଉ କ୍ରୁଶରେ ମରିବାକୁ ଆସୁନାହାନ୍ତି, ବିଚାର କରିବା ପାଇଁ ଆସିଛନ୍ତି। ଯାକୋବ କଣ ଲେଖୁଛନ୍ତି? 5 ପର୍ବ 9 ପଦରେ ଲେଖୁଛନ୍ତି, ବିଚାରକର୍ତ୍ତା ଦ୍ୱାର ନିକଟରେ ଠିଆ ହେଇଛନ୍ତି। ହେ ଭାଇମାନେ, ତୁମ୍ଭେମାନେ ଯେପରି ଦଣ୍ଡ ପ୍ରାପ୍ତ ନ ହୁଅ, ଏଥି ନିମନ୍ତେ ପରସ୍ପର ବିରୁଦ୍ଧରେ ବଚସା ନ କର। ଦେଖ, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହୋଇଅଛନ୍ତି। ବିଚାରକର୍ତ୍ତା କୋଉଠି ଅଛନ୍ତି? ଦ୍ୱାର ପାଖରେ।
ବ୍ୟସ୍ତ ଦ୍ୱାର ପାଖରେ ଏବେ କି ତେବେ ସେ ପଳେଇ ଆସିବେ ବିଚାର କରିବା। ଭାବି ଦେଖନ୍ତୁ ଆମକୁ ଏଇଟା ଶେଷ ସୁଯୋଗ ବି ହେଇପାରେ। ନହେଲେ ପ୍ରିୟ ମାନେ ଏବେ ମିଟିଂ ହେବାର କି ଦରକାର ଅଛି? ଲୋକମାନେ କହିଥିବେ ଆଜ୍ଞା ଇସାକ ଆଜ୍ଞା ଏବେ କାହିଁକି କରୁଛ? ଖରା ଦିନେ କର, ବେଶୀ ଲୋକ ହେବେ, ଶୀତ ଦିନ କର, ଆମେ ବି ସାହାଯ୍ୟ କରିବୁ, ଗୋଟେ ବସ୍ତା ଚାଉଳ ଦେବୁ, ପଇସା ଆମେ ଦେବୁ ଆଜ୍ଞା। ସେ କହିଲେ ନାଇଁ ସେତିକି ଟାଇମ ଆରି ନାଇଁ, ଏ ଭିତରେ ପ୍ରଭୁ ବାହାରି ଆସିଲେ କେମିତି କରିବୁ? ଦୁଇଟା ବିଷୟ ଆମকে ଜାଣା ନାହିଁ, ଆମେ କେବେ ଯିବୁ ଜଣା ନାହିଁ, ପ୍ରଭୁ କେବେ ଆସିବେ ଜଣା ନାହିଁ। ତ ଆଜି ସୁଯୋଗ ମିଳିଛି, କଣ କରିବାର ଅଛି? ଆମର ଜୀବନକୁ ସଜାଡ଼ିବାର ଅଛି। ସମସ୍ତଙ୍କୁ କିଛି ନାହିଁ, ପ୍ରଭୁ ଗ୍ରହଣ କରିବେ। ପ୍ରଭୁ ଆପଣଙ୍କ ପାପ କ୍ଷମା କରିବେ, ଆପଣଙ୍କୁ ଗ୍ରହଣ କରିବେ। ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ପ୍ରଭୁ ପାଖେ ଯାଇ କହିଦିଏ। ପୁଅ ଝିଅ ମାନେ ଆହୁରି ଭଲ ପଢିପାରିବ, ଆହୁରି ତମର କ୍ୟାରିୟର ଆଗକୁ ଯାଇପାରିବ, ଜୀବନ ଅନେକ ସମାଧାନ ତୁମେ ପାଇପାରିବ। କିନ୍ତୁ ମୂଳ କଥା କଣ? ଏବେ ସମୟ ଥାଉ ତ ପ୍ରଭୁଙ୍କ ପାଖକୁ ଯିବ, ସେ ବିଚାର କରିବ କାଷ୍ଟ ଛାଡ଼ିବେନି କାହା, ସେ ବିଚାର କଲା ବେଳେ କାହାକୁ ଛାଡ଼ିବେନି। ଏବେ ଆମେ ଯାଇକରି କହିପାରିବୁ ପ୍ରଭୁ ମୋର ଦେଇ ଭୁଲ ହେଇଗଲା, ପ୍ରଭୁ ମତେ କ୍ଷମା କର। ଆମେ କଣ ଭାବୁଛୁ? ସବୁ ଲୁଚାଇ ଚାଲିଛୁ। ଆମେ କଣ କରୁଛୁ? କିଏ କରୁନାହାନ୍ତି ଯେ, ସବୁ ଲୋକ ତ କରୁଛନ୍ତି, ସେମାନେ ବି କରୁଛନ୍ତି, ଏମାନେ ବି କରୁଛନ୍ତି, ମୁଇଁ କଲେ କଣ ହେଲା? ମା ମାନେ ବି କହୁଛନ୍ତି ହଏ ଅଲକାତା ହେଇଗଲା, କାଏ ହେଲା, ହଇ ଟିକେ ପିଇ ଦେଲା ବାବୁ, ଚାକରି ବାକରି ନାହିଁ ବୋଲି ପିଇ ଦେଲା। ଆଜିକାଲି ପିଇବାକୁ ତ ବାହାନା ଦରକାର କି ନାହିଁ? ପିଇବା ପାଇଁ ବାହାନା କି ନାହିଁ? କଣ ପାଇଁ ପିଇଲ? ଏଠି ପରା ଜବ ନାହିଁ ବୋଲି ପିଉଛି। ଜବ ହେଲେ କାହିଁକି ପିଇଲୁ? ହେଠି ଜବ ହେଲା ବୋଲି ପିଉଛି ବୋଲି ବସ। କାହିଁକି ପିଇଲ? ହେଠି ପରା ଋଣ ମିଳି ନାହିଁ, ଟେନସନରେ ପିଇଲି। କାହିଁକି ପିଇଲ? ଆମର ଋଣ ହେଇଗଲା, ସେ ପିଇବ। କାହିଁକି ପିଉଛ? ହେଠି ଝିଅ ଜନ୍ମ ହେଲା, ଦୁଃଖରେ ପିଇଲି, ପରେ ପିଇ ଦେଇଥିବ। କାହିଁକି ପିଇଲ? ପୁଅ ଜନ୍ମ ହେଲା ଆଜ୍ଞା, ପୁଅ ଜନ୍ମ ହେଲା ତ ଖୁସିରେ ପିଇବ। କାହିଁକି ପିଇଲ? ସବୁ ଷ୍ଟୋରି ଅଛି। କଣ ପାଇଁ ପିଇଲ? ଇଣ୍ଡିଆ ହାରିଗଲା ଦୁଃଖରେ। ଏବେ କାହିଁକି ପିଇଲ? ନାଇଁ ଇଣ୍ଡିଆ ଜିତିଗଲା ତ ଖୁସିରେ। ଆମର ଲୋକଙ୍କୁ ମଦ ପିଇବାର ଅଛି ବୋଲେ ଅଛି ଆକାଶ। ଏବେ ଦେଖନ୍ତୁ ସରକାର ସ୍କୁଲ ବନାଉନି, ମଦ ଦୋକାନ ଚାଲ, ଯେତିକି ଚାଲିଛି ଚାଲ। ମାନେ ଆମର ରାଜ୍ୟକୁ ପୁରା ମଦୁଆ କରି କଣ ବୋଲି କହି ଆସିଥିଲେ ସେ ଶିକ୍ଷା ମନ୍ତ୍ରୀ? ଆମର ସରକାର ଆସିଲେ ମା ଭଉଣୀ ମାନଙ୍କ ଦୁଃଖ ଦୂର ହେଇଯିବ, ଆମର ସରକାର ମଦ ବନ୍ଦ। କି ଅବସ୍ଥା! ଚାରିଆଡେ ମଦ ଦୋକାନ, ଗଲି କନ୍ଦିରେ ମଦ ଦୋକାନ। ଏବେ ରାତିରେ ଆମର ମା ମାନେ ଗାଁରେ ରାସ୍ତା ଯାଇ ପାରୁନାହାନ୍ତି, କାହିଁକି? କୁଲିଭୂତି କରି ଯାଇ ପାରୁନାହାନ୍ତି। ଟାଉନରେ କାମ କରିବେ କି ନାହିଁ, 6ଟା 7ଟା ବେଳେ କାମ ସରିବ, ଓହ୍ଲେଇ କରି ଗାଁ ଚାଲିଗଲା ବେଳକୁ ସେ ମଦ ଦୋକାନ। ଲୋକ ମଦ ପିତା ଗାଡିଆ ଗାଡିଆ ଦେଖୁଥିବେ ମଦ ଦୋକାନ ଚାରିଆଡେ। ଦେଖନ୍ତୁ ରାତି 10ଟା ପରେ ଔଷଧ ଦୋକାନ ବନ୍ଦ, କିରାନୀ ଦୋକାନ ବନ୍ଦ, ମିଠା ଦୋକାନ ବନ୍ଦ, ପରିବା ଦୋକାନ ବନ୍ଦ, ବହି ଦୋକାନ ବନ୍ଦ। କୋଉଟା ଖୋଲା ଥିବ? ମଦ ଦୋକାନ ଖୋଲା ଥିବ। ତାମାନେ କଣ? ଆମ ସୁଭଦ୍ରା ଟାବୁ କେନେ ଯାଉଛି? ମଦ ଦୋକାନ ଯାଉଛି। ସବୁ ସୁଭଦ୍ରା ଟାବୁ ମଦ। ଲୋକ ଯୋଉଦିନ ମଦ ଦୋକାନ ବନ୍ଦ କରିବେ ସେଦିନ ସୁଭଦ୍ରା ଟାବୁ ଆମ ପାଖେ ଥିବ, ନହେଲେ ଥିବ ନାହିଁ। ମଦ ପିତ ପଳେଇବ। ସରକାର ଜାଣିଛନ୍ତି ଏ ହାତେ ଦିଅ ସେ ହାତେ ନିଅ, କିଦିରି ଆମର ପାଖେ ତ ଆଇବ। ରୋଟେସନ ଚାଲିଛି। କୋଲାଗୁଡା ଯାଇକରି ମଦ ଦୋକାନ 4ଟା ଭାଙ୍ଗି ଦେଇ ଭାରି ଆସିଥିବେ, ହେଠି ମଦ ରାନ୍ଧୁଥିଲେ ଭାଙ୍ଗି ଦେଇଛୁ ବୋଲି। ଟାଉନରେ 4ଟା ମଦ ଦୋକାନ ଚପି ଦେଖ ତ, ପୋଲିସ ଯାଇକରି ଦେଖବା তোর পিঠে কেটে হাড় ଅଛି ଜାଣା ପଡିବ। ସତ ନା? ସେ ଗାଁରେ ଲୋକ ଦେଶୀ ମଦ ରାନ୍ଧିବେ, ଯାଇ ଭାଙ୍ଗି ଦେଇକରି ତାକେ ଗାଡିରେ ବସେଇ ଧରି ଆସିଥିବେ। କାହିଁକି? ଡାବୁ ଦେଇ ନଥିବ କେତେ ମାସ ହେଲା, ତାକୁ ବି ଛାଡି ଦେଇଥିବେ। ପଇସା ପଠା ଦେବ ନାହିଁ, ସିଧା ଯିବେ କେ କାଁ କରିବେ, ହାଣ୍ଡି ବନ୍ଦ ଚପ ଚପ କରିବେ, ଗାଡିରେ ବସେଇ ଆଣିବେ। ସେ ଆକା ମଦ ବିକୁଛି, ସେ ପାଇଁ ପୁରା ଓଡିଶା ଯାକ ମଦୁଆ ହଉଛନ୍ତି। ତମ ଟାଉନରେ ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ନିଜର ପାଇଁ ନିଜେ ଚିନ୍ତା କରିବାର ଅଛି। ଯୁବା ମାନେ ଆମକୁ ଖରାପ କରିବା ପାଇଁ, ଦେଖନ୍ତୁ ଏ ମୋବାଇଲଟା କିଛି ନାହିଁ, ଛୁଇଁଲେ ଜାଣିବ କିଏ ଛୁଇଁଛି ବୋଲି। ମୋବାଇଲ ସେ ଜାଣିବ କିଏ ଛୁଇଁଛି। ଏଟା ଯଦି ଯୁବକ ଯୁବତୀ ଛୁଇଁଛନ୍ତି, ରାତି 12ଟା ପରେ ଖରାପ ଭିଡିଓ ବନା ଆସିବ। ସାନ ପିଲା ଛୁଇଁଥିବ କି ନାହିଁ,
से जानवे सान पिला बोल करी कार्टून मने आसबो टेंशन रे माडगल थिला सुइबो कि नहीं खाली मरबाटा ना खबो ए मरिगला से मरिगला सिटी टाका मरला इटी मरला टाका आसबो যদি খাইবা কথা হবো কাল খাইবা টাকা আসবে ভয়ঙ্কর সজাইଛନ୍ତି ସତର୍କ ଥାନ୍ତୁ ଆପଣ ଯାହା ଯାହା କରୁଛନ୍ତି କଲେଣି ଖାଇଲେଣି ଗଲେଣି ଏବେ ପ୍ରଭୁ ବିଚାର କରିବେ ମନେ ରଖିଥାନ୍ତୁ ସମୟ ଥାଉ ଥାଉ ପ୍ରଭୁଙ୍କ ପାଖକୁ ଯିବା ବିଚାର କରିବାକୁ ଆସିଛନ୍ତି ଆମେ ପ୍ରଭୁଙ୍କ ପାଖକୁ ଯାଇ କହିବା ପ୍ରଭୁ ମୁଁ ଏଇ ଭୁଲ କରିଛି ମୋତେ କ୍ଷମା କର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର ଯେ ଆପଣଙ୍କ ସୃଷ୍ଟିକର୍ତ୍ତା ସେ ଆପଣଙ୍କ ତ୍ରାଣକର୍ତ୍ତା ଯେ ଆପଣଙ୍କ ତ୍ରାଣକର୍ତ୍ତା ସେ ଆପଣଙ୍କ ବିଚାରକର୍ତ୍ତା ଅଟନ୍ତି ଏବେ ସୁଯୋଗ ଅଛି ପ୍ରଭୁ ପାଖକୁ ଯାଇପାରିବା କହିପାରିବା ପ୍ରଭୁ ମୋତେ କ୍ଷମା କର ଯାହା ବି କରିଛ କ୍ଷମା ମିଳିଯିବ ସେ ପାପକୁ ନେଇ ଭିତରେ ଘାଣ୍ଟି ହେବା ଦରକାର ଥରେ ଗୋଟେ ପିଲା ମୋତେ କହୁଥିଲା ଆଜ୍ଞା ବେଶୀ ପାପ କରିଛି ଆଜ୍ଞା ପ୍ରଭୁ ଯୀଶୁ ବି କ୍ଷମା କରିପାରିବେ ନାହିଁ ବୋଲୁଛି ତତେ କିଏ କହିଲା ଏଟା ଶୈତାନ କହିଥିବ ଆପଣଙ୍କର ଯେତେ ବଡ଼ ପାପ ମଧ୍ୟ ପ୍ରଭୁ କ୍ଷମା କରିପାରିବେ ଆପଣଙ୍କ ପାପ ପାଇଁ ହିଁ ଯୀଶୁ କ୍ରିସ୍ତ ମରିଛନ୍ତି ଆପଣଙ୍କୁ କ୍ଷମା କରିବା ପାଇଁ ହିଁ ମରିଛନ୍ତି ନହେଲେ କାହିଁକି ମରିଛନ୍ତି ସେ ଆପଣଙ୍କୁ କ୍ଷମା କରିବାକୁ ମରିଛନ୍ତି କିନ୍ତୁ ଆପଣଙ୍କର କାମ କ'ଣ ହେବାର ଅଛି ଆପଣଙ୍କର କାମ ଅଛି ପ୍ରଭୁଙ୍କ ପାଖକୁ ଯାଇ ତାଙ୍କୁ କହିବା ଯେ ପ୍ରଭୁ ମୋତେ ଦୟାକରି କ୍ଷମା କର କ୍ଷମା ମିଳିଯିବ ପ୍ରଭୁ କ୍ଷମା ଦେବେ ଆମେ ଯିବାର ଅଛି କିନ୍ତୁ ବିଚାର ସିଂହାସନ ଅଛି କିନ୍ତୁ ଏଭଳି 4 ପର୍ବ 16 ପଦ ଲେଖାଯାଏ ପଢିବେ 2ଟା ପଦ ପଢି ପ୍ରାର୍ଥନା କରିବା ଯିବା ଏଭଳି 4 ପର୍ବ ଅତଏବ ଆସ କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ କୋଉଠି ଯିବା ଅନୁଗ୍ରହ ସିଂହାସନ ବିଚାର ସିଂହାସନ ପୂର୍ବରୁ ଅନୁଗ୍ରହ ସିଂହାସନ ଆପଣ ଯାଇପାରିବେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ ଯାଇକରି କ'ଣ କରିବାର ଅଛି ପ୍ରଥମ ଜହନ 1 ପର୍ବ 9 ପଦ ପ୍ରଥମ ଜହନ 1 ପର୍ବ 9 ପଦ ଯଦି ଆମ୍ଭେମାନେ ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ ତେବେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଭାବି ଦେଖନ୍ତୁ ଏବେ ଯଦି ପ୍ରଭୁଙ୍କ ପାଖକୁ ଯିବୁ ଆଉ କହିବୁ ପ୍ରଭୁ ମୋତେ ଭୁଲ ହେଇଗଲା ଯିବା ଯିବ ଶୁଣ ଆଠୁ ଭଲ ଦିନ ତମକୁ ମିଳିବ କି ଆଜି ମିଳିବ କି ନାହିଁ ଏମିତି ସୁଯୋଗ ମିଳିବ ନାହିଁ ଯାଇପାରିବ ଯାହା ଖରାପ ବିଷୟ ଦେଖିଲ ଯାହା କଥା ହେଲ ଯାହା କଲୁ ଆମ ଜୀବନରେ ଏବେ ପ୍ରଭୁଙ୍କ ପାଖକୁ ଯିବା ଆଉ ବଡ଼ ଲୋକମାନଙ୍କୁ ବି କହିବା ପାଇଁ ଚାହେଁ ସମସ୍ତଙ୍କୁ ଆମେ କ'ଣ କରୁଛୁ ଆମେ ଜାଣିଛୁ ଆମେ ଲୋକର ପାଖରେ ଲୁଚାଇ ହେବ ପ୍ରଭୁ ପାଖରେ ଲୁଚାଇ ହେବ ନାହିଁ ପ୍ରଭୁ ସବୁ ଜାଣିଛନ୍ତି ସେଥିପାଇଁ ସୁଯୋଗ ଦେଇଛନ୍ତି ଆଜି ସୁଯୋଗ ଦେଇଛନ୍ତି ପ୍ରଭୁଙ୍କ ପାଖକୁ ଯିବା ସମସ୍ତେ ଚକ୍ଷୁ ବନ୍ଦ କରିବା ପ୍ରାର୍ଥନା କରିବା ପାଇଁ ଯିବା ଚକ୍ଷୁ ବନ୍ଦ କରିବା ପ୍ରାର୍ଥନା କରିବା ପାଇଁ ଯିବା ଜୀବନକୁ ସମର୍ପଣ କରିବା ଯୌବନ କାଳରେ ସୃଷ୍ଟିକର୍ତ୍ତାଙ୍କ ସ୍ମରଣ କର କାରଣ ଦୁଃସମୟ ଆସୁଛି ଗୋଟେ ଖରାପ ସମୟ ଆଗକୁ ଆସୁଛି ଗୋଟେ ମନ୍ଦ ସମୟ ଆଗକୁ ଆସୁଛି ଏବେ ସୁଯୋଗ ଅଛି ଆମ ଜୀବନକୁ ସଜାଡ଼ି ପାରିବା ପ୍ରଭୁଙ୍କୁ କହିପାରିବା ପ୍ରଭୁ ମୋତେ ଦୟାକରି କ୍ଷମା କର ସମସ୍ତଙ୍କୁ କହିବା ପାଇଁ ଚାହେଁ ଭାଇଙ୍କୁ ଅନୁରୋଧ କରିବି ପଦେ ଗୀତର ଘୋଷା ଆଉ ଗୋଟେ ପଦ ବୋଲିବେ ଅନୁତାପମୂଳକ ସମସ୍ତେ ପ୍ରାର୍ଥନା କରିବା ଭାଇ ଗୀତ ଗାଇବା ସମୟରେ କିଏ ଗୀତ ଗାଇବେନି ସେ ଏକଲା ଗୀତ ଗାଇବେ ଆପଣମାନେ ପ୍ରାର୍ଥନା କରିବେ ସମସ୍ତେ ମା ମାନେ ଭାଇମାନେ ସମସ୍ତଙ୍କୁ କହିବା ପାଇଁ ଚାହେଁ ସୁଯୋଗ ଅଛି ପ୍ରାର୍ଥନା କରିବା ଚକ୍ଷୁ ବନ୍ଦ କରିବା ପ୍ରଭୁଙ୍କ ପାଖକୁ ଯିବା କହିବା ପ୍ରଭୁଙ୍କୁ ପ୍ରଭୁ ମୁଁ ଆପଣଙ୍କ ପାଖକୁ ଆସୁଛି ମୁଁ ଯେମିତି ବି ଅଛି ପ୍ରଭୁ ଆସୁଛି ମୋର ପାପପୂର୍ଣ୍ଣ ଜୀବନ ମନ୍ଦ ଜୀବନ କୁଅ ଭିଳାସ ମୁଁ ଯାହା କରିବା କଥା ନାହିଁ ମୁଁ କରିଛି ମୋତେ ଦୟାକରି କ୍ଷମା କର ମୁଖ ଖୋଲି ପ୍ରାର୍ଥନା କରନ୍ତୁ ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା ସମସ୍ତେ ମୋର ପ୍ରିୟ ଭାଇ ଭଉଣୀ ମାନେ କେହି ନୀରବ ରହିବା ନାହିଁ ସମସ୍ତେ ପ୍ରଭୁଙ୍କ ପାଖକୁ ଯିବା ଆଉ କହିବା ପ୍ରଭୁ ମୋତେ ଦୟାକରି କ୍ଷମା କର ମୁଁ ଯାହା